ଚାଇନାରେ ଡକ୍ଟର ଖୋଜୁଥିଲୁ, ଡକ୍ଟର ଇଣ୍ଡିଆରେ ଅଛି ଜାଣିଛୁ ତୁ? ଲାଗୁଛି ଭାଙ୍ଗ ଗଞ୍ଜେଇ ଦିଟା ମିଶେଇ ଗୋଟେ ଥରେ ଖାଇ ଦେଇଛି ଦୀପୁ। ଦେଖେ କୋଉ ଶସ୍ତା ନା ସାକଲା वाला ଡକ୍ଟର ନାହିଁ ସିଏ। କାର୍ଡବୋର୍ଡ ଦେଖିକି ଦିଲ୍ ବନେଇଦେଲା। ସିଏ ବି ଥର୍ମାକୋଲର ଦିଲ୍ କଳା ଥିଲା। ଦିଲ୍କୁ କଲର ମାରିଲା, ସ୍ପ୍ରେ କଲର ମାରିଲା, ଆଉ ଦିଲ୍ ରେଡି। ଲିଚୁମାଳ ଲଗେଇକି ଦିଲ୍କୁ ଚମକେଇ ଦେଲା। ପରେ ଦିଲ୍କୁ ନେଇକି ରଖିଲା ଫ୍ରିଜ ଭିତରେ। ଦିଲ୍ ରେଡି। ଦିଲ୍କୁ ଫିଙ୍ଗାଡ଼ିଲା ବଲ୍ ଭଳିଆ କାଚ ଭାଙ୍ଗିଲା ଆଉ ଡାକ୍ତର ଛାନିଆ ଦିଲ୍ ଯାଇକି ପଡ଼ିଲା ପେସେଣ୍ଟର ଛାତି ଭିତରେ। ଡାକ୍ତର ସିଲେଇ ଆରମ୍ଭ କଲା। ଡାକ୍ତର ସିଲେଇ ଦେଲା ହୃଦୟ ଆଉ ପେସେଣ୍ଟ ରେଡି। ଯଦି ଥର୍ମାକୋଲର ଦିଲ୍ ବନି ପାରୁଛି ତେବେ କରୋନାର ତ କ'ଣ ପାଇଁ ବନିପାରିବନି? खुशी तो